କଟକକୁ ନବୀନଙ୍କର 541 କୋଟି ଟଙ୍କାର ପୂଜା ଭେଟି ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଶାରେ ଯାତ୍ରୀ ସେବାର ନୂଆ ଯୁଗ ଆରମ୍ଭ ଚାଲିଛି। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ରୂପାନ୍ତରଣ କାମ ଆଜି କଟକ ପାଇଁ ଉତ୍ସବର ଦିନ। ହୀରାକୁଦ ଖୋଲିଛି 26 ଗେଟ୍, ଫୁଲୁଛି ମହାନଦୀ, ବୁଡ଼ିଲାଣି ତଳି ଅଞ୍ଚଳ, ବଡ଼ମ୍ବା ଭଟ୍ଟାରିକା ପୀଠରେ ପଶିଲାଣି ପାଣି, ବାଙ୍କିର 6 ପଞ୍ଚାୟତ ବାହ ଜଗତରୁ ବିଚ୍ଛିନ୍ନ, ଆଟମଲିକ ଜାମୁଡେଲି ପଞ୍ଚାୟତର 9 ଗାଁ ପାଣି ଘେରରେ, ହରଭଙ୍ଗା ବ୍ଲକରୁ ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ, 10 ପଞ୍ଚାୟତର 40 ଗାଁ ଜଳମଗ୍ନ, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଆଶ୍ୱାସନା, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗ୍ଲୋବାଲ୍ ଲିଡର ଆପ୍ରୁଭାଲ ସର୍ଭେ ଅନୁଯାୟୀ ବିଶ୍ୱରେ 76% ରହିଛି ମୋଦିଙ୍କ ଗ୍ରହଣୀୟତା। ଦ୍ୱିତୀୟ ସ୍ଥାନରେ ସ୍ୱିଜରଲ୍ୟାଣ୍ଡ ରାଷ୍ଟ୍ରପତି ଆଲେନ୍ ବର୍ସେଟ୍, ସପ୍ତମ ସ୍ଥାନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନିର୍ବାଚନ ଉପରେ ନଜର, ଜୋର ଧରୁଛି ଯୋଜନା ରାଜନୀତି, ରାଜ୍ୟ ସରକାରଙ୍କ ଲାକ୍ଷ୍ମୀ ସ୍କିମ୍ ଏବଂ ଖରିଫ ଧାନ ସଂଗ୍ରହ ନୀତିକୁ ବିରୋଧୀଙ୍କ ସମାଲୋଚନା। କହିଲେ ସବୁ ନିର୍ବାଚନୀ ଚାଲ ବିଜେଡିର ଜବାବ, ଲୋକଙ୍କ ସୁବିଧା ପାଇଁ ସବୁବେଳେ ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଭୋଟ ସହିତ ନାହିଁ ସମ୍ପର୍କ। ରିଅଲ ଇଷ୍ଟେଟ୍ କମ୍ପାନୀ ଜେଡ୍ ୱାନ୍ ମାଲିକ ତପନ ମହାନ୍ତି ଏବଂ ତାଙ୍କ ପୁଅକୁ ଇଓଡବ୍ଲ୍ୟୁର ଜେରା ଅନିୟମିତତା ଅଭିଯୋଗ ଆଣିଥିଲେ ରଘୁନାଥପୁର ସ୍ଥିତ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ ଇନ୍ଫୋସିଟି ଥାନାରେ ହୋଇଥିଲା ମାମଲା।